ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ କଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଆଜି ସକାଳୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର NSC ପୁରୁଣା ରେକୁଳା ସରକାରୀ ଉପ୍ରା ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ତାଲା ପକାଇ କରୁଛନ୍ତି ଆନ୍ଦୋଳନ। ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ 81 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଏଠାରେ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି, ଯାହାକୁ ନେଇ ପାଠପଢ଼ାରେ ବହୁ ଅସୁବିଧା ହେଉଛନ୍ତି ଛାତ୍ରଛାତ୍ରୀ। ଏହାକୁ ନେଇ ବିଦ୍ୟାଳୟ କମିଟି ତରଫରୁ ପୂର୍ବରୁ ବାରମ୍ବାର ଶିକ୍ଷା ବିଭାଗକୁ ଅବଗତ କରାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରିନାହିଁ, ଯାହାକୁ ନେଇ ଆଜି ସକାଳୁ ବିଦ୍ୟାଳୟ ଆଗରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ ସହ ଅଭିଭାବକମାନେ। ଖବର ପାଇ କାମାକ୍ଷାନଗର ବ୍ଲକ ଶିକ୍ଷା ଅଧିକାରୀ ଜଗବନ୍ଧୁ ଜେନା ଆନ୍ଦୋଳନ ସ୍ଥଳକୁ ଯାଇ ବୁଝାସୁଝା କରିବା ସହ ଶିକ୍ଷକ ନିଯୁକ୍ତିର ପ୍ରତିଶ୍ରୁତି ପରେ ଆନ୍ଦୋଳନ ଘଟିଥିଲା। ମୋ ନାଁ ମାନସ କୁମାର ମହାନ୍ତ, ପୁରୁଣା କ୍ଲାସ ପ୍ରେସିଡେଣ୍ଟ ଚେୟାରମ୍ୟାନ୍। କହିବି କ'ଣ ଆମ ପୁରୁଣା କ୍ଲାସ ପ୍ରେସିଡେଣ୍ଟ ଚେୟାରମ୍ୟାନ୍, ଯେ ବଡ଼ ଦୁର୍ଭାଗ୍ୟ ବିଷୟ, ଏ NSC ରେକୁଳା ଏତେ ଉନ୍ନତି କରିଛି କିନ୍ତୁ ଉପ୍ରା ସ୍କୁଲରେ ଶିକ୍ଷକ ନାହାନ୍ତି। ଏ ସ୍କୁଲରେ 80 ଜଣ ପିଲା, 3 ଜଣ ଶିକ୍ଷକ, ସେମାନେ ଜୟଲେ କହିଦି ଭଳିଆ ଖାଲି ଖାଉଛନ୍ତି, ବୁଲୁଛନ୍ତି, ଯାଉଛନ୍ତି। ମୁଁ ଚେୟାରମ୍ୟାନ୍ ହିସାବରେ ଶିକ୍ଷକକୁ ତାଗିଦ କରିପାରୁନି ଯେ ପିଲାଙ୍କୁ କାହିଁ ପାଠ ପଢ଼ୁନୁ, କେମିତି ଆଉ କହିବି, ସେମାନେ ତ ପଢ଼ିବା ପାଇଁ ଅସୁବିଧା ହେଉନି। ସାତଟା କ୍ଲାସ୍, 80 ପିଲା, 3 ଜଣ ଶିକ୍ଷକ, ତେଣୁ ଆଜି ଆମେ ଷ୍ଟ୍ରାଇକ୍ କରିଥିଲୁ ଯେ ସାର୍ଙ୍କୁ ନିବେଦନ କରିଥିଲୁ ଯେ ଆମ ସ୍କୁଲକୁ ଆଉ ଜଣେ ସାର୍ ଦିଅନ୍ତୁ, ଆମେ ଗଣଧାରଣରୁ ପ୍ରତ୍ୟାହାର କରିବୁ, ନଚେତ ଆମେ କରିବୁ ନାହିଁ। ସାର୍ ଆସିକି କହିଛନ୍ତି ଏ 3 ଦିନ ଭିତରେ ସାର୍ ଦେବେ ବୋଲି, ଦେଖାଯାଉ ଆମ ଭାଗ୍ୟ ଭବିଷ୍ୟତ, ପିଲାଙ୍କ ଉନ୍ନତି ତ ହେଉନି, ଆଉ ଦେଖିବା ରେକୁଳା କେତେ ଉନ୍ନତି କରୁଛି କ'ଣ, ତାଙ୍କ ସେ ଯାହା ବୁଝିବେ ଆଉ। ଆଉ ଆଜ୍ଞା କ'ଣ କହିବି, ଡଲି ଖଟୁଆ କ'ଣ କହିବେ, ଆଜି ଯେଉଁ ଗ୍ରାମବାସୀଙ୍କ ତରଫରୁ ଅଭିଭାବକ ଛାତ୍ରଛାତ୍ରୀ ବିଦ୍ୟାଳୟ ସମ୍ମୁଖରେ ଆମ ସ୍କୁଲରେ ମାଷ୍ଟର ନଥିଲା, ଯେହେତୁ ପିଲାଙ୍କର ପାଠ ପଢ଼ିବା ବହୁତ ଅସୁବିଧା ହେଉଥିଲା, ତେଣୁକରି ବାରମ୍ବାର ସାର୍ଙ୍କ ପାଖକୁ ଗଲାବେଳେ ସାର୍ମାନେ ବି ସାର୍ କହୁଥିଲେ ଯେ ଆଜି ଦେବୁ କାଲି ଦେବୁ, ଏମିତି ଦିନ ଦିନ ଗଡ଼ୁଥିଲା, ମାସ ମାସ ଗଡ଼ୁଥିଲା, ଏମିତି ଆମେ ଗୋଟେ ଦିନ ଷ୍ଟେପ୍ ନେଲୁ ଯେ ଏମିତି ପିଲା ବନ୍ଦ ରହିଲେ ମାଷ୍ଟର ନିହାତି ଦେବା ଯୋଗୁଁ ଆମେ ହିଁ ପିଲା ପାଠ ପଢ଼ିବେ, ସବୁ ସୁବିଧା ହେବ, ତା'ପରେ ପିଲା ବି ବହୁତ ଖେଳ ବୁଲା ଚାଲ କରୁଥିଲେ, ପାଠର କିଛି ଇଏ ହେଉନଥିଲା। ମାଷ୍ଟର ବିଓ ସାର୍ ଆସି କହିଲେ ଯେ କହିଲେ ହଁ 4 ଦିନ ଭିତରେ ଦେବୁ, ତା'ପରେ ଆମେ ସ୍କୁଲ ଖୋଲିଲୁ, ମାଷ୍ଟର ନିହାତି ଆସିବ, ଆମ ପିଲା ବି ଭଲ ପଢ଼ିବ। ଡିମାଣ୍ଡ ହେଉଛି ଆମକୁ ଜଣେ ଜେଣ୍ଟସ୍ ଟିଚର୍ ଦିଅନ୍ତୁ ଏବଂ ଗୋଟେ ହେଡ଼ମାଷ୍ଟର ଦିଅନ୍ତୁ, କିନ୍ତୁ ହେଡ଼ମାଷ୍ଟର ଲେବଲ୍ର ଗ୍ରାଜୁଏଟ୍ ଟିଚର୍ ଆମର ଜଣେ 2 ଜଣ ଅଛନ୍ତି, ଆହୁରି ଜଣେ ଟିଚର୍ ମଧ୍ୟ ଆମର ବ୍ୟବସ୍ଥା କରାହେଇଛି, ସେ ମାନେ ପ୍ରପୋଜାଲ୍ ଦିଆହେଇଛି, କେବଳ କଲେକ୍ଟର ସିଗ୍ନେଚର୍ କଲେ ଟିଚର୍ ଆସି ଜଏନ୍ କରିବେ। ତ ରେସିଓ ଅନୁଯାୟୀ ଯେ 30 ପିଲାରେ ଜଣେ ଟିଚର୍, ସେମିତି ସେ ଅନୁଯାୟୀ ମାତ୍ର 81 ପିଲା ଅଛନ୍ତି, 3 ଜଣ ଟିଚର୍ ମଧ୍ୟ ଏପର୍ଯ୍ୟନ୍ତ ଅଛନ୍ତି। ଯଦି ଗାଁ ଲୋକ ଡିମାଣ୍ଡ କରୁଛନ୍ତି, DO ମ୍ୟାଡ଼ାମ୍ ମଧ୍ୟ ସେଥିରେ ଏମାନଙ୍କ ଡିମାଣ୍ଡରେ ଏକମତ ହୋଇଛନ୍ତି ଏବଂ ସେ ମଧ୍ୟ ଫାଇଲ୍ ପୁଟ୍ଅପ୍ କଲେଣି, ଏବଂ 2-4 ଦିନ ଭିତରେ ଆଉ ଜଣେ ଟିଚର୍ ନିଶ୍ଚିତ ଆସିବେ, ସେ ଗ୍ରାଜୁଏଟ୍ ଟିଚର୍ ଆସିବେ, ଭଲ ଟିଚର୍ ଆସିବେ, କିଛି ଅସୁବିଧା ନାହିଁ। କେବଳ ପିଲାମାନେ ପାଠ ପଢ଼ିବା ଦରକାର, ଆମର କଥା ହେଉଛି ପିଲାମାନେ ପାଠ ପଢ଼ିବା ଦରକାର। ମୁଁ ସଭାପତି ଥରେ ଯାଇଥିଲି ମୋ ପାଖକୁ, ମୁଁ ତାଙ୍କୁ ମଧ୍ୟ କହିଥିଲି, ମୁଁ କହିଲି ଅଳ୍ପ ଦିନ ଭିତରେ ତୁମର ଗୋଟେ ଟିଚର୍ ଦିଆଯିବ ନିଶ୍ଚିତ ଭାବରେ, କିନ୍ତୁ ତାଙ୍କର ତ ଡିମାଣ୍ଡ କରୁଛନ୍ତି ଆମକୁ ଜେଣ୍ଟସ୍ ଟିଚର୍ ଦରକାର ଏବଂ ହେଡ଼ମାଷ୍ଟର ଦରକାର, ଯେଉଁଟାକି ହେଡ଼ମାଷ୍ଟର କ'ଣ ଏବେ ପ୍ରମୋସନ୍ ନହେଲେ ହେଡ଼ମାଷ୍ଟର ଦେଇହେବନି, ଆଉ ଜେଣ୍ଟସ୍ ଟିଚର୍ ତ ବହୁତ କମ୍, ଆମେ ଯେଉଁଠି ଯେମିତି ସରପ୍ଲସ୍ ଦେଖିକରି ବ୍ୟବସ୍ଥା କରିବା ଆଉ। ଧନ୍ୟବାଦ। ମୋ ନାଁ ହେମନ୍ତ କୁମାର ନାୟକ, ମୋ ଘର ପୁରୁଣା ରେକୁଳା। ଆମ ପୁରୁଣା ରେକୁଳାରେ ଗୋଟେ ସ୍କୁଲ ଅଛି, ସ୍କୁଲ ଥିଲେ ବି 7ଟା କ୍ଲାସ୍, 7ଟା କ୍ଲାସ୍ରେ 3 ଜଣ ଟିଚର୍, 3 ଜଣ ଟିଚର୍ ପିଲାମାନେ ଆମର ଠିକ୍ରେ ପାଠ ପଢ଼ିପାରୁନାହାନ୍ତି, ବହୁତ ବିଭ୍ରାଷ୍ଟ ହେଉଛି। ତା'ପରେ ବି ହେଡ଼ମାଷ୍ଟର ନାହାନ୍ତି, ହେଡ଼ମାଷ୍ଟର କାମ ଯଦି ଜଣେ ଟିଚର୍ କଲେ, 2 ଜଣ ଟିଚର୍ ରହିଲେ, 2 ଜଣ ଟିଚର୍ 7ଟା ସ୍କୁଲକୁ କେମିତି ପାଠ ପଢ଼େଇବେ, ବିଶୃଙ୍ଖଳା ବହୁତ ହେଉଛି। ଆମ ଛୁଆମାନେ ପାଠ ପଢ଼ିପାରୁନାହାନ୍ତି, ଆସୁଛନ୍ତି କିଏ ତ ଖେଳୁଛି, କିଏ ତ ଅଳିଆ ଗୁଟଉଛି, କିଏ ମାଡ଼ ହେଉଛି, କିଏ ପାଚେରୀ ଡେଇଁକି ବି ପଳାଉଛି, ସାର୍ମାନେ ବି ଗାଇଡ଼୍ କରିପାରୁନାହାନ୍ତି, ସାର୍ମାନଙ୍କୁ ଆମେ ବି ଗାଇଡ଼୍ କରିପାରୁନୁ, ଆମ ପିଲାମାନେ କିଏ ପାଠ ପଢ଼ୁଛନ୍ତି। ଆମେ ଯେତେବେଳେ ପିଲାମାନଙ୍କୁ ଆମେ ପଚାରୁଛୁ କି ଆଜି ଛୁଆ କ'ଣ ପାଠ ପଢ଼ିଲ, ନା ଆମେ ଆଜି ବୁଲି ସାର୍ ଆମ ସ୍କୁଲକୁ ଯାଇନାହାନ୍ତି, ଘଣ୍ଟାରେ ଗଲେ ଘଣ୍ଟା ଅଧଘଣ୍ଟେ ବୁଲିଲୁ, ଏମିତି ବୁଲି ବୁଲାକି ଯାଉଛନ୍ତି। ଆମେ ଆଜି ଷ୍ଟ୍ରାଇକ୍ କରିଥିଲୁ ପିଲାମାନଙ୍କୁ ନେଇକରି, ଷ୍ଟ୍ରାଇକ୍ କରିଥିଲୁ କ'ଣ ତାଲା ପକାଇ ଦେଇଥିଲୁ, ଆମେ ପିଲାଙ୍କୁ ଛାଡ଼ିଲୁନି କି ସାର୍ଙ୍କୁ ଛାଡ଼ିଲୁନି, ଆମେ ଦାବି କଲୁ, ବିଓ ସାର୍ ଆସିଥିଲେ, ଆମକୁ ଟାଇମ୍ ଦେଇଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 2-3 ଦିନ ବି କି 4 ଦିନ ଭିତରେ ଦେବୁ, ନହେଲେ ସପ୍ତାହକ ଭିତରେ ଦେବୁ କହିବାରୁ ଆମେ ତାଲା ଖୋଲିଛୁ। ପିଲାମାନେ ସ୍କୁଲକୁ ବର୍ତ୍ତମାନ ଯାଇଛନ୍ତି, ରୋଷେଇ ବି ହୋଇନଥିଲା, ରୋଷେଇ ବର୍ତ୍ତମାନ ତାଙ୍କୁ ପଠାଇକରି ବିଓ ସାର୍ ନିଜେ ଯାଇକରି ରୋଷେଇ ଘର ତାଙ୍କୁ ପଠାଇକରି ରୋଷେଇବାସ ଆରମ୍ଭ କରିବାକୁ ଯାଇଛନ୍ତି ଆଉ। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, News 13 ଓଡ଼ିଶା।